ଏଥର ହେବନି ଏକାଠି ଭୋଟ। ଲୋକସଭା ନିର୍ବାଚନ ପୂର୍ବରୁ ହୋଇପାରେ ବିଧାନସଭା ନିର୍ବାଚନ। ସୂଚନା ଅନୁସାରେ ଏବେ ସରକାରୀ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଜୋର ଧରିବାରେ ଲାଗିଛି, ଯାହା ସୂଚାଉଛି ଆଗୁଆ ଭୋଟ ହୋଇପାରେ। ଡିସେମ୍ବର ମାସରେ ମଧ୍ୟପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ଛତିଶଗଡ଼ ଓ ନାଗାଲାଣ୍ଡ ନିର୍ବାଚନ ହେବ, ତେଣୁ ଓଡ଼ିଶାରେ ମଧ୍ୟ ସେହି ସମୟରେ ବିଧାନସଭା ନିର୍ବାଚନ ହୋଇପାରେ। ରାଜ୍ୟ ସରକାର ଯେ ସେହି ଦିଗରେ ଅଗ୍ରସର ହେଉଛନ୍ତି ତାହାର ବି କିଛି ସଙ୍କେତ ବାବଦରେ ଚର୍ଚ୍ଚା ହେଉଛି। ଏକରେ ରାଜ୍ୟ ସରକାର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ପାସ୍ କରାଇବା ପାଇଁ ଯୋଜନା ରଖିଛନ୍ତି। ଅତିରିକ୍ତ ବଜେଟ୍ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି, ତେଣୁ ଅତିରିକ୍ତ ବଜେଟ୍ ପାସ୍ କରାଇବା ପରେ ବିଧାନସଭା ଭଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଦୁଇରେ ଲୋକଙ୍କ ସମସ୍ୟା ଶୁଣିବା, ଜିଲ୍ଲାୱାରି ସମାଧାନ କରିବାରେ ତତ୍ପରତା ପ୍ରକାଶ ପାଇଛି। ତିନିରେ କୌଣସି ସ୍ଥାନରେ ତିନି ବର୍ଷରୁ ଅଧିକ ସମୟ ଧରି କାମ କରିଥିବା କ୍ଷେତ୍ରୀୟ ଅଧିକାରୀମାନଙ୍କୁ ବଦଳି କରାଯାଇଛି। ଜିଲ୍ଲାପାଳ, ଏସ୍ପି, ଥାନା ଅଧିକାରୀମାନଙ୍କୁ ଗତ ଦୁଇ ମାସ ଭିତରେ ନୂଆ ପୋଷ୍ଟିଂ ମିଳିଛି। ସେହିପରି ରାଜନୈତିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଛି। ଚର୍ଚ୍ଚା ଚାରି, ବିଜେଡି ତାର ସାଂଗଠନିକ କାର୍ଯ୍ୟକୁ ସେହି ଧାରାରେ ନେଉଛି। ବିଧାୟକ ଓ ନେତାମାନଙ୍କୁ ଗଡ଼ ସମ୍ଭାଳିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଞ୍ଚରେ ବିଜେଡିର ଗୋଟିଏ ପରେ ଗୋଟିଏ ବିଭାଗର କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିବା ବେଳେ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ଦଳର ମୁଖ୍ୟ। ଛଅରେ ଏଥିସହିତ ସାଂଗଠନିକ ଦାୟିତ୍ୱରେ ମଧ୍ୟ ଅଦଳ ବଦଳ କରାଯାଇଛି। ସାତରେ ବିଜେଡି କାହିଁକି, ବିଜେପି ଓ କଂଗ୍ରେସ ମଧ୍ୟ ସମାନ ଧାରାରେ ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଯେମିତିକି ଆଗୁଆ ନିର୍ବାଚନ ହେବା ନେଇ ସଙ୍କେତ ମିଳିସାରିଛି। ଆଗୁଆ ନିର୍ବାଚନ ହୋଇଗଲେ ଡିସେମ୍ବରରେ ତାଙ୍କ ପାଇଁ ନିଶ୍ଚୟ ସୁବିଧାଜନକ ହେବ, ଏବଂ ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରେ କ୍ଷମତା ଦଖଲ, ସେ ଲକ୍ଷ୍ୟ ତାଙ୍କର ହାସଲ ହୋଇଯିବ। ଲୋକସଭାରେ ବିଜେପି ପୁଣିଥରେ କ୍ଷମତା ସେ ନେଲେ ତାଙ୍କର କୌଣସି ଆପତ୍ତି ନାହିଁ, ସେ ସବୁ ଘଟଣାରେ ସମର୍ଥନ କରୁଛନ୍ତି, ସାହାଯ୍ୟ ଦେଉଛନ୍ତି, ସମର୍ଥନ ଦେଉଛନ୍ତି, ସେଇଟା ଭାରତ ରଖିବେ। ସୋ ଦିଲ୍ଲୀ ବିଜେପି ତା ଲକ୍ଷ୍ୟ ହାସଲ କରିବ, ନବୀନ ପଟ୍ଟନାୟକ ତାଙ୍କ ଲକ୍ଷ୍ୟ ହାସଲ କରିବେ। ରାଜ୍ୟ ସରକାର ଯଦି ସେପ୍ଟେମ୍ବରରେ ବିଧାନସଭା ଭଙ୍ଗ କରନ୍ତି, ନିର୍ବାଚନ କମିଶନ ସେହି ଅନୁସାରେ ଅନ୍ୟ ପାଞ୍ଚ ରାଜ୍ୟ ସହିତ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଏପରିକି କେନ୍ଦ୍ର ମଧ୍ୟ ଏଥିରେ ଅରାଜି ହୋଇନପାରେ। ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ପରେ ପରେ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ନିଜ ନିଜର କସରତ ବଢ଼ାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା କେଉଁ ଦଳ କେମିତି ପ୍ରସ୍ତୁତ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଜୁଲାଇ ମାସରେ ସର୍ଭେରେ ଆମେ ଆଗରେ ରହିଥିଲୁ, ଅଗଷ୍ଟ ମାସରେ ମଧ୍ୟ ଆମେ ଆଗରେ ରହିବୁ। 147 ବିଧାନସଭା ଓ 21 ଲୋକସଭା ଆସନରେ ବିଜେପି ଏକାକୀ ଲଢ଼ିବ ବୋଲି ମନମୋହନ କହିଛନ୍ତି। ଏହି ପ୍ରସଙ୍ଗରେ ପିସିସି ସଭାପତି କହିଛନ୍ତି ଯେ ଯେତେବେଳେ ବି ନିର୍ବାଚନ ହେବ, କଂଗ୍ରେସ ପୁରା ପ୍ରସ୍ତୁତ ରହିଛି। ତୃଣମୂଳ ସ୍ତରରୁ କଂଗ୍ରେସ କାମ ଆରମ୍ଭ କରିସାରିଛି। ବିଜେଡି ସାଂସଦ ମୁନା ଖାନ୍ଙ୍କର କହିବା କଥା, ଆଗୁଆ ନିର୍ବାଚନ ଚର୍ଚ୍ଚା ତ ଅନେକ ଦିନ ହେଲାଣି ହେଉଛି, ଯେତେବେଳେ ନିର୍ବାଚନ ହେବା କଥା ହେବ, ବିଜେଡି ଏକଲା ଲଢ଼ି ବିଜୟୀ ହେବ ବୋଲି କହିଛନ୍ତି ମୁନା ଖାନ୍। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବେ, ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ, ସରକାର ହେବ, କମ୍ଫର୍ଟେବୁଲ ଗଭର୍ଣ୍ଣମେଣ୍ଟ ହେବ। ସିଟ୍ ତ ଜ୍ୟୋତିଷ ପଚାରିବ, କମ୍ଫର୍ଟେବୁଲ ଗଭର୍ଣ୍ଣମେଣ୍ଟ ହେବ, ସରକାର ବହୁତ ଯୋଉଟା ତୁମେ ଭାବୁନ ଅନଏକ୍ସପେକ୍ଟେଡ ସିଟ୍ ମିଳିବ ଆଉ ସରକାର। ନିର୍ବାଚନ ଯେତେବେଳେ ହେଲେ ବି ଇଲେକ୍ସନ କମିଶନର ଯେଉଁଦିନ ଡିକ୍ଲେୟାର କରିବେ, ଆମେ କଂଗ୍ରେସ ଦଳ ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ଭାବେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ, ଏବଂ ଲଢ଼େଇ ଜୋରସୋର ହେବ, ଆଶୀର୍ବାଦ ଓଡ଼ିଶାବାସୀଙ୍କର କଂଗ୍ରେସ ପ୍ରତି ରହିବ। ଏବଂ ଯେଉଁଟା ସେମାନେ କହୁଛନ୍ତି, ମୋତେ କିନ୍ତୁ ଡାଉଟ ସେମାନେ ଠିକ୍ ସମୟରେ ନିର୍ବାଚନ କରିବେ, ଯଦି ଆଗରେ କରନ୍ତି ଆମେ ସବୁ ପ୍ରିପେୟାର ହୋଇକି ଅଛୁ ସବୁ ଜାଗାରେ। ଆଗୁଆ ନିର୍ବାଚନ, ନିର୍ବାଚନ କେତେ ମାସ ରହିଲା କି, ନିର୍ବାଚନ 6-7 ମାସର ତ ସେମିତି ସମୟ ଅଛି। ଆଉ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦଳ ଲୋକଙ୍କର କାମ ଅତୀତ ଦିନରେ କରିଆସିଛୁ, 24 ବର୍ଷ ହେଲା ଲୋକଙ୍କର ସେବା କରିଆସିଛୁ, ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଘୋଷଣା ରାଜ୍ୟ ସରକାର କରିବେ, ସେଥିରେ ଆଗୁଆ ନିର୍ବାଚନ ହେବ ବୋଲି ସେମିତି କିଛି କୌଣସି ଜାଗାରେ ବି ଇଙ୍ଗିତ ଲାଗୁ। 2018ରେ ତେଲେଙ୍ଗାନା ସରକାର ଆଗୁଆ ନିର୍ବାଚନ ପାଇଁ ସୁପାରିଶ କରିଥିଲେ, ଏବଂ ଅନ୍ୟ 4 ରାଜ୍ୟ ସହିତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥର ଓଡ଼ିଶା ସେହି ଧାରାରେ ଯାଉଥିବା ବେଳେ କେନ୍ଦ୍ରର ନିଷ୍ପତ୍ତି ମଧ୍ୟ ଏଥିରେ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।